ଜୟ ଜଗନ୍ନାଥ ଭାଇ ଭଉଣୀ ମାନେ, ଉତ୍କଳ ଘର ପାଠଶାଳା ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମର ଯୋଉ 3D ମେନ୍ସୁରେସନ ର କ୍ଲାସ ଚାଲିଥିଲା, ସେଥିରେ ଆମେ ପଢୁଥିଲେ କ୍ୟୁବ ଏବଂ କ୍ୟୁବଏଡ। ତେଣୁ ଆସନ୍ତୁ କଣ୍ଟିନ୍ୟୁ କରିବା ସେ କ୍ୟୁବ ଏବଂ କ୍ୟୁବଏଡ ର ଆଉ କିଛି କ୍ୱେଶ୍ଚନ ଆନ୍ସର କୁ ନେଇ। ମୁଁ ବହୁତ ବହୁତ ଦୁଃଖିତ, କାହିଁକି ନା ମୋର କିଛି ପର୍ସନାଲ ପ୍ରୋବ୍ଲେମ ପାଇଁ 9 ଦିନ ହବ ମୁଁ କ୍ଲାସ କରିପାରିନଥିଲି। ତେଣୁ ମତେ କ୍ଷମା କରିବେ। ଆସନ୍ତୁ ପୁଣି ଥରେ କଣ୍ଟିନ୍ୟୁ କରିବା ଆଜିର କ୍ଲାସ। ପ୍ରଥମ କ୍ୱେଶ୍ଚନ ଦେଖିବା। There is 42,000 liters of water in a rectangular pond. The length of pond is 6 meter and width is 3.5 meter. Give the depth of pond. ଓଡ଼ିଆରେ ବୁଝିବ କଣ କହିଛି? ଏକ ଆୟତାକାର ପୋଖରୀରେ 22,000 ଲିଟର ପାଣି ରହିଛି। ପୋଖରୀର ଲମ୍ବ ହଉଛି 6 ମିଟର, ପ୍ରସ୍ଥ ହଉଛି 3.5 ମିଟର। ହେଲେ ପୋଖରୀର ଗଭୀରତା କେତେ? ତାହେଲେ ଏଇଠି ଦେଖନ୍ତୁ, ଗୋଟେ କନସେପ୍ଟ ପିଲାମାନେ ମନେ ରଖିବେ। ମନେ କରାଯାଉ ଲିଟର ଏବଂ ଘନ ମିଟର। ଲିଟର ଏବଂ ଘନ ମିଟର, ତାମାନେ 1000 ଲିଟର ସମାନ 1 ଘନ ମିଟର। ବୁଝିଲ? ଏଇଟା ମନେ ରଖିବ। ତାମାନେ ଏଇଟା ହଉଛି ଆୟତନଟା, ଇଏ ମଧ୍ୟ ଆୟତନ। ତାମାନେ ମୁଁ କହିପାରିବି ଆୟତନ ଯଦି ଆମେ ଲିଟରରେ ନବା, ଆୟତନଟାକୁ ଲିଟର କନଭର୍ଟ କରିବା, ତାହେଲେ 1 ଘନ ମିଟର ଆୟତନ ସମାନ 1000 ଲିଟର ତେଲ ହଉ ପାଣି ହଉ ଲାଗି। ତାହେଲେ ଏଠି କହିଛି କଣ? ଏକ ଆୟତାକାର ପୋଖରୀରେ। ମନେ କରାଯାଉ ଇଏ ଗୋଟେ ପୋଖରୀ, ଆୟତାକାର ପୋଖରୀ। ଏଠି କେତେ ପାଣି ଅଛି? ଏତିକି ପାଣି ଅଛି। ମନେ କରାଯାଉ ପାଣି ଅଛି, ଏତିକି ପାଣି ଆୟତନ। ତାମାନେ ଏତିକିରେ ଏଠୁ ତାର ଲେନ୍ଥ ରେ, ୱାଇଡଥ ରେ, ତା ସହିତ ହାଇଟ ରେ ପାଣି ଅଛି। ତାମାନେ ଲେନ୍ଥ ଇንଟୁ ବ୍ରେଥ ଇନ୍ଟୁ ହାଇଟ ରେ ଅଛି କେତେ? 42,000 ଲିଟର। ତାମାନେ ଏଟା ଆୟତନରେ ଅଛି ନା, ତାକୁ ମୁଁ କହିପାରିବି ଆୟତନ। ଆୟତନ ବୋଲି କହିପାରିବି ଲିଟର ଅଛି, କିନ୍ତୁ ଏ ଲିଟର କୁ ଆମର ଘନ ମିଟର କରିବା ପାଇଁ ହେଲେ କଣ କରାଯିବ? 42 ଲିଟର 42,000 ଲିଟର ସମାନ 42 ଘନ ମିଟର ହେଇଯିବ। ତାହେଲେ ଆୟତନ 42 ଘନ ମିଟର ହେଇଯିବ। ବୁଝିଲା? ଲେନ୍ଥ କେତେ ଦେଇଛି? ଲେନ୍ଥ ଆମର 6 ମିଟର। ପ୍ରସ୍ଥ ଦେଇଛି, ବ୍ରେଥ କେତେ? 3.5। ଆମର ହାଇଟ ଟା ବାହାର କରିବା। ହାଇଟ ଦେଇନି, ହାଇଟ ଇକ୍ୱାଲ ଟୁ 42 ବିଭକ୍ତରେ 6 ଇଣ୍ଟୁ 3.7। 6 7 42, ସରି 3.5। 3.5 ର ଡବଲ ହେଲା 7। ଅପସନ ନମ୍ବର ଏ ହଉଛି କରେକ୍ଟ ଆନ୍ସର। ହେଲା? ତାହେଲେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ କଣ କହିଛି। ନେକ୍ସଟ କ୍ୱେଶ୍ଚନ ହେଲା a pond whose length is 24 meter and width 15 meter. So people take a dip in the pond which increase the water level by 8 cm. Each person replace 0.1 घन meter of water. Then how many people descend into the pond?
ଓଡ଼ିଆରେ ବୁଝିବା ଲମ୍ବ 24 ମିଟର ଓ ପ୍ରସ୍ଥ 15 ମିଟର ଥିବା ପୋଖରୀର କିଛି ଲୋକ ସ୍ନାନ କରିବାରୁ ପାଣିର ସ୍ତର 1 ସେଣ୍ଟିମିଟର ବଢିଯାଏ। ପ୍ରତ୍ୟେକ ଲୋକ 0.1 ମିଟର କ୍ୟୁବ ପାଣିକୁ ବଦଳାଇ ଦିଏ। ତାର ପ୍ରତ୍ୟେକ ଲୋକ ଏତିକି ପାଣିକୁ ବଦଳାଇ ଦିଏ ଏତିକି, ତାମାନେ ଗୋଟେ ମଣିଷର ଆୟତନ ଏତିକି, ନାଇଁ କି? ସେହିପରି ପୋଖରୀ ଭିତରେ ଥିବା ଲୋକଙ୍କ ସଂଖ୍ୟା କେତେ? ତାମାନେ ମନେ କରିଦିଅ ଏଇଟା ଗୋଟେ ଗ୍ଲାସ, ଗୋଟେ ଗ୍ଲାସ ହେଲା କି? ଗ୍ଲାସରେ ଏତିକି ପାଣି ଅଛି। ଗୋଟେ ଲୁହା ବଲ୍ ଆମେ ପୁରା ଠସ୍ ଯେମିତି ପଡିଯିବ ପାଣିରେ, ତାକୁ ଏଠି ପକେଇଦବା, ବଲଟା ଏଠି ଆସିଲା ମାନେ ପାଣିର ସ୍ତରଟା ଏତିକି ଉଠିଯିବ, ତାମାନେ ଏତିକି ବଢିଯିବ। ହେଲେ ଆମେ କହିପାରିବା ଏଇ ଯେ ଏଇ ପାଣିର ଆୟତନଟା ସମାନ ଆମର ଏଇ ଯେ ଲୁହା ବଲର ଆୟତନ ସହିତ ସମାନ ହବ। ବୁଝିହେଲା? ଯେତିକି ବଡ ଜିନିଷ, ଯେତିକି ବଡ ବସ୍ତୁ ଏଇ ପାଣିରେ ପକେଇବା, ସେ ପଡିବ, ସେ ବୁଡିଲା ପରେ ସେ ତାର ଆୟତନ ଯେତିକି, ସେ ପାଣି ସ୍ତର ସେତିକି ବଢିବ। ବୁଝିଲା? ଆମର ଏଇଟା ଗୋଟେ ପୋଖରୀ, ପ୍ରଶ୍ନରେ ଦେଇଛି ଏଇ ଯୋଉ ପୋଖରୀରେ ରେକ୍ଟାଙ୍ଗୁଲାର କଣ ତା ଦେଇଛି 24 ମିଟର, ତାର ବ୍ରେଥ ଦେଇଛି 15 ମିଟର। ଯଦି ଏଠି ଜଣେ ମଣିଷ ବୁଡୁଛି, ଏତିକି ପାଣି ଅଛି, ଜଣେ ମଣିଷ ବୁଡିଲେ ତାର କେତେ ଘନ ସେଣ୍ଟିମିଟର, ଘନ ମିଟର ପାଣିକୁ ରିପ୍ଲେସ କରିବ। ତାମାନେ ଜଣେ ମଣିଷ ବସିଲେ 0.1 ଘନ ମିଟର ସ୍ତର ବଢିବ, ଜାଣିଥାଅ। ଯେତେ ଜଣ ପଶିଛନ୍ତି ସମସ୍ତେ ମିଶିଲା ପରେ 1 ସେଣ୍ଟିମିଟର ବଢିଛି। ବୁଝିଲା? ସମସ୍ତେ ପଶିଲା ପରେ ଏତିକି ପାଣି ବଢିଛି। ଏଟା ହଉଛି ବଡ ପାଣିଟା 1 ସେଣ୍ଟିମିଟର ବଢିଛି। ତାହେଲେ ମୁଁ କହିପାରିବି 0.1 ଗୋଟେ ଗୋଟେ ମଣିଷରେ ଯଦି ଏତିକି ଆୟତନ ହଉଛି, ତାହେଲେ ନମ୍ବର ଅଫ ପର୍ସନ ସମାନ ମୁଁ କହିପାରିବି ଏଟାର ଆୟତନ ଯେତିକି ବଢିବ, ଲାଗି ସେଟା ଆୟତନ ବୋଲି କହିପାରିବା। ଲେନ୍ଥ ଇንଟୁ ବ୍ରେଥ ଇንଟୁ ହାଇଟ, ଆୟତନ ବଢିବ, ଆମ ଲେନ୍ଥ ବ୍ରେଥ ହାଇଟ ରେ ବଢିବ। ଲେନ୍ଥ କେତେ? 24, ବ୍ରେଥ କେତେ? 15, ହାଇଟ ଆମର ଯୋଉଟା ବଢିଥିବ, ଯୋଉଟା କମ ବେଶୀ ହେଇଛି 1 ସେଣ୍ଟିମିଟର, ସେଇଟାକୁ ହିଁ ନିଆଯିବ। ଏଟା ସେଣ୍ଟିମିଟର ଦେଇଛି, ମିଟର କନଭର୍ଟ କରିବା, ତାହେଲେ 100 ହରଣ କରିଦବା। ପୁରোটা କେତେ? 360 ବିଭକ୍ତରେ 100, ଶୂନ କଟିଯିବ। ଏଠି 2 ରେ 18 ଗୁଣ 36, 5 ନମ୍ବର ଅଫ ପର୍ସନ, ତାର ନମ୍ବର ଅଫ ପର୍ସନ, ତାହେଲେ ଯାଇକି ଆୟତନ ହଉଛି ନା। ନମ୍ବର ଅଫ ପର୍ସନ ଟା ଏପଟେ ରହିବ, ଇକ୍ୱାଲ ଟୁ 18 ବିଭକ୍ତ 5, ତାକୁ ନେଇକି ତାହେଲେ ହରଣ ହବ। ମାନେ ହରଣ ଏଠି ଲେଖିବ ଯା 1 ବିଭକ୍ତ 0.1 ଲେଖିଦବ, 10 ମିନିଟ ବଢିଯିବ, ଏଠି ଶୂନ ପଶିଯିବ, 5 ଦୁଗୁଣେ 10 ହେଇଯିବ, 8 ଦୁଗୁଣେ 36 ବିଭକ୍ତରେ 1, 36 ଜଣ ଥିଲେ, ଫଳରେ 1 ସେଣ୍ଟିମିଟର ପାଣିର ଉଚ୍ଚତା ବଢେଇଥିଲେ। ବୁଝିହେଲା? ତାହେଲେ ଚାଲନ୍ତୁ ଯିବା। ଫୋର ୱାଲ of the room is 660 centimeter square. Its length is twice its breadth. The height of the room is 11 meter. The area of its floor is what? ଆପଣ ଏକ କଠରେ 4ଟି ଦିୱାଲର ମୋଟ କ୍ଷେତ୍ରଫଳ। ମୁଁ କହିଛି ପିଲାମାନେ 4ଟି ଦିୱାଲ, ଗୋଟେ ରୁମ କୁ ପଶିଗଲା ପରେ ଗୋଟେ ରୁମ, ତାକାର ରୁମ ପଶିଗଲା ପରେ, ଆମେ ପଶିଗଲା ପରେ ଯୋଉ 4ଟା କାନ୍ଥ, ଏଟା ଗୋଟେ କାନ୍ଥ, ଏଟା ଗୋଟେ କାନ୍ଥ, ସାମ୍ନାଟା ଗୋଟେ କାନ୍ଥ, ଏପଟେ ଗୋଟେ କାନ୍ଥ, ଏଇ 4ଟା କାନ୍ଥ ଏକୁ କଣ କରିବା? କର୍ଭ ସରଫେସ ଏରିଆ। ତାର ଲେନ୍ଥ, ଏଟା ହଉଛି ରେକ୍ଟାଙ୍ଗୁଲାର ଏରିଆଟା, ତାର ପ୍ରସ୍ଥ ଯଦି x ହୁଏ, ତାର ଲମ୍ବ କେତେ ହବ? b ଯଦି x ହୁଏ, କେତେ ଦେଇଛି? 2x 2 ଗୁଣା ସେ କହିଛି,
यार लंब प्रस्थर 2 गुण प्रस्थर 2 गुण प्रस्थर हबो x लेंथ हबो 2x तो कर्व सरफेस एरिया दे देछि केते 660 सेंटीमीटर स्क्वायर सेंटीमीटर देछि और हाइट ता केते 11 सीएम सीएम नो मेरे पिला माने मीटर वर्ग मीटर ताले हमर देछि केते कर्व सरफेस एरिया हम जानि से कर्व सरफेस एरिया ऑफ रेक्टेंगुलर एरिया ताले क्यूबॉइड ता एटा ताले क्यूबॉइड रो कलर क्यूबॉइड हम कोइ परिबा तमने कोइ परिबा जे कर्व सरफेस एरिया सूत्र कोन 2 into length 2x plus x into height एटा होछि कर्व सरफेस एरिया रो फार्मूला 660 ताले 3x तो is equal to 660 ताले हमरो h केते देछि और 6x तो h होछि 11 मीटर ताले 660 ताले 6x equal to 660 विभक्त 11 60 x equal to 60 विभक्त 6 समान 10 ताले x जति 10 हला x अब 2 गुण 10 पचास तेरे कठार तल भाग क्षेत्रफल माने ए जिंसटा से प्लस टा से प्लस क्षेत्रफल ए था 10 तापर क्षेत्रफल रेक्टेंगल हे गला रेक्टेंगल क्षेत्रफल कम 20 केते 10 ताले 200 वर्ग मीटर हे जिवो बुझला ताले ऑप्शन नंबर सी चलंतु 10 नंबर क्वेश्चन हे पिला माने मझे दिटा क्वेश्चन रहि गला आसन देखियो नंबर 8 कोन कहिछि a wooden box measure 20 cm by 12 cm by 10 cm the thickness of the wood 1 cm the volume of wood make the box is तले को काठ बक्स रो लंब होछि 20 cm 12 10 cm रो मोटे 1 cm बक्सटी बनेया पय आवश्यक काठर आयतन माने जति काठ लागिछि सेउडा करा तो ये गोटे काठ बक्स जो पट्टार मध्य तार से देछि ए बक्स में बाहर बाहर लेंथ कर देछि लेंथ देछि 20 देछि 12 हाइट देछि 10 तमाने कोन संतो एटा देछि तापर एटा पट्टा लागेछि एठो एपटा गोटे पट्टा लागेछि एरो एपटा बना करा जा पट्टा लागेछि ताले हमरो देखिବାକୁ गले एटा डेटा रेक्टेंगल होछि मझरे एटा पट्टार मोटेटा बुझिला एला पट्टार मोटे बाहर रेक्टेंगल टा कोन होछि तार ए मझर आयतन पचारेछि केवल पट्टार आयतन तले हमर डेटा रेक्टेंगल पाइले हम एठी बड़ रेक्टेंगल रो सानो रेक्टेंगल
ଦେଖଉଛି ଆୟତନକୁ ମାଇନସ୍ କରିଦେଲେ କେବଳ ପଥର ଆୟତନଟା ପାଇପାରିବା। ତାହେଲେ ଦେଖନ୍ତୁ ପ୍ରଥମ ଯୋଉ ବଡ ଆଙ୍ଗେଲ ରେକ୍ଟାଙ୍ଗୁଲାର ଟାଇପ ଦେଖଉଛି ତାର ସେଟା ସେଟା ରେକ୍ଟାଙ୍ଗଲ ତ ନୁହଁ କ୍ୟୁବଏଡ ପାଇଯିବ। କ୍ୟୁବଏଡ ର ଆୟତନ କେତେ ନା ଲେନ୍ଥ ଇନଟୁ ବ୍ରେଡଥ ଇନଟୁ ହାଇଟ ମାଇନସ୍ ଛୋଟ ଯୋଉ କ୍ୟୁବଏଡ ଦେଖଉଛି ଏଟା ତାକୁ ତାହେଲେ L1 into B1 into H1 କରିବ। ତାହେଲେ ପ୍ରଥମ ଲେନ୍ଥ କେତେ 20 କେତେ 12 କେତେ 10 এই କଟାର ମୋଟେଇଟା 1 ସେଣ୍ଟିମିଟର ଏପଟେ 1 ସେଣ୍ଟିମିଟର ଏପଟେ 1 ସେଣ୍ଟିମିଟର ତାହେଲେ ଲେନ୍ଥ କେତେ ହେଇଯିବ 12 ହେଇଯିବ। ସେଭଳିଆ ବ୍ରେଥରେ ମଧ୍ୟ ଏପଟେ 1 ସେଣ୍ଟିମିଟର 1 ସେଣ୍ଟିମିଟର ଇଏ 10 ହେଇଯିବ 12 ଥିଲା 12 ରୁ 10 ହେଇଯିବ। ଏଟା ମଧ୍ୟ 1 ସେଣ୍ଟିମିଟର କମିଯିବ 2 ସେଣ୍ଟିମିଟର 10 ଥିଲା ସେ ହେଇଯିବ ଇଏ ହେଇଯିବ 2400 ହେଇଯିବ 1440 ତାହେଲେ 10 ବର୍ଗ ସେଣ୍ଟିମିଟର ଘନ ସେଣ୍ଟିମିଟର ହେଲା ଘନ ସେଣ୍ଟିମିଟର 960 ଘନ ସେଣ୍ଟିମିଟର ଏତିକି ଫୁଟ ଆବଶ୍ୟକ ହବ এই কিউবটাକୁ ବନେଇବା ବୁଝିଲା। ଯିବା ନେକ୍ସଟ କ୍वेଶ୍ଚन ଦେଖିବା କଣ କହିଛି। नेक्स्ट क्वेश्चन है a rectangular sheet of metal is 40 cm by 15 cm मैं गोटे rectangular sheet अछि 40 cm 15 cm सेंटीमीटर এবং প্রস্থ কোণରୁ 4 সেন্টিমিଟর কোণରୁ এপଟକୁ 4 সেন্টিমিଟর ଗୋଟେ 4 সেন্টিমিଟর ବାହାର କରିଦେଇକି ସବୁ 4 4 4 ହେଲେ ଏଭଳିଆ କାଟି ଦିଆଯିବ କାଟି ବାହାର କରିଦେଇ 4 ଏଭଳିଆ କାଟି ବାହାର କରିଦେବା ତାପରେ ଏଇ ଯୋଉ ଅଂଶଟା ରହିଲା କେତେ ରହିଲା এইটা ଯୋଉ ରହିଲା ତାକୁ ଫୋଲ୍ଡ କରି ଗୋଟେ ବକ୍ସ ବନେଇବା ପ୍ରଥମ ଲେନ୍ଥ କେତେ ଥିଲା 40 ତାପରେ ସେ ପଚାରିଛି ଏଇ ଯୋଉ ଫୋଲ୍ଡିଂ ହେଲା ପରେ ଏତିକି ଫୋଲ୍ଡିଂ ହେଇଯିବ ଏଇଠୁ ଏତିକି ଫୋଲ୍ଡିଂ ହେଇଯିବ 40 ରୁ 4 8 ଫୋଲ୍ଡିଂ ହେଇଗଲେ ତାହେଲେ ଆଉ କେତେ ରହିବ 32 ବୁଝିଲା ଏମିତି ବ୍ରେଥରେ ଏତିକି 4 ଏଇଠୁ ଏତିକି 4 8 ଆଉ ରହିବ କେତେ 7 ରହିବ ତାହେଲେ ହାଇଟ୍ ଟା କେତେ ହବ 4 ଏପଟେ 4 ଏପଟେ 4 ହିଁ ହବ ନା ଏଇଠୁ ଏତିକି ଫୋଲ୍ଡିଂ ହେଇଯିବ ଏଇଠୁ ଏପଟେ ଫୋଲ୍ଡିଂ ହବ ଏଇଠୁ ଫୋଲ୍ଡିଂ ହବ ଏଇଠୁ ଫୋଲ୍ଡିଂ ହବ ଏଇଠୁ ଫୋଲ୍ଡିଂ ହେଇଯିବ ଏଇଠୁ ଫୋଲ୍ଡିଂ ହେଇଯିବ ବୁଝିଲା ତାହେଲେ ଆମେ ଫାଇନାଲି ଗୋଟେ ବକ୍ସ ପାଇବା କେତେ ବାଇ କେତେର ଯାହାର ଲେନ୍ଥ 32 7 ହାଇଟ୍ ହବ 4 ତାର ବକ୍ସର ଆୟତନ କେତେ into breadth into height breadth କେତେ 32 breadth 7 28 ତାହେଲେ ହେଇଯିବ କେତେ 8 times 6 ହବ ଆନ୍ସର 6 ବୁଝିଲା चलो तब नेक्स्ट क्वेश्चन देखिए if the sum of length of a cuboid is 24 सेंटीमीटर 15 सेंटीमीटर then its total surface area is 1 तो जदि गोटे आयतघनर लंब
মনে করে গোটে আয়তঘন লম্ব এল, এল প্রস্থ বি হাইট সি ইকুয়াল টু 24 সেন্টিমিটার দিয়েছি। তাহলে তার কর্ণ, আয়তঘনর কর্ণ সূত্র কଣ? এল স্কয়ার প্লস বি স্কয়ার প্লস এ স্কয়ার র রুট ওভার কেତେ ଦେଇଛି 15। তাহলে ପଚାରିଲି କଣ ସମୁଦାୟ କ୍ଷେତ୍ରଫଳ କେତେ? ତେବେ ଏହାର ସମୁଦାୟ କ୍ଷେତ୍ରଫଳ କେତେ? ଯଦି ଗୋଟିଏ ଆୟତଘନ ଲମ୍ବ ପ୍ରସ୍ଥ ହେଲେ ଯୋଗଫଳ ଏତିକି ହେଲେ ଏହାର କର୍ଣ୍ଣ ହେଉଛି ଏତିକି ଏବଂ ଏହାର ସମୁଦାୟ ପୃଷ୍ଠତଳ କ୍ଷେତ୍ରଫଳ। ପୃଷ୍ଠତଳ କ୍ଷେତ୍ରଫଳ କ୍ୟୁବଏଡ, କ୍ୟୁବଏଡ ହିଁ କହିବା ନା। सरफेस एरिया से पचारिছে टोटल सरफेस एरिया ର फॉर्मूला कौन? ओ तो एलबी प्लस बीएच प्लस एच एल। তাহলে ଆମେ ଏଇଠି ଦେଖନ୍ତୁ एल प्लस बी प्लस एच ଏଟାକୁ ଆମେ ବର୍ଗ କରିଦବା। ବର୍ଗ କରିଦେଲେ 24 ର ବର୍ଗ ହେଇଯିବ। 24 ର ବର୍ଗ କେତେ ଆସିବ? ହଉଛି 5 7 6। ତାହେଲେ a plus b plus c ର होल स्क्वायर समान l स्क्वायर plus b स्क्वायर plus h स्क्वायर plus 2 into lb plus bh plus h। का सूत्र स्क्वायर प्लस बी स्क्वायर प्लस ए स्क्वायर केते पाइला 576 प्लस a plus c ର होल स्क्वायर प्लस 2 इक्वल टू रे 576। ये जो l स्क्वायर प्लस b स्क्वायर प्लस a स्क्वायर ए रूट ओवर टा 8 देखंतो एटा এই যদি l স্কয়ার b স্কয়ার a স্কয়ার তাকো উঠে দেইকি এই রুট ওভারটা তাহলে এপট কোন হবো বর্গ হই যাও। তাহলে এটা 225 হই যাও। তাহলে l স্কয়ার প্লাস b স্কয়ার প্লাস a স্কয়ার 225 প্লাস 2 into lb plus bh plus hl ইকুয়াল টু 576 নাকি 576। তাহলে 2 into lb plus bh plus hl इक्वल टू এটা প্লাস হই গেছে 225 টা সেপট হই যাব মাইনাস হই যাব তাহলে কত হবে 151। তাহলে এটা কোন টোটাল সারফেস এরিয়া ফর্মুলা ধরে গেছিলাম বুঝলে প্লান। চলন্ত দেখা নেক্সট কোশ্চেন কোন পাইছি। তার সলিড আয়রন কিউব মানে তিনটা সলিড আয়রন কিউব দিয়েছি তারপর কি কিউবয়েড বা কিউব র বাহু 4 5 ଇଏ 6। ତାହେଲେ ଏମାନଙ୍କର ମାନଙ୍କୁ ତରଳେଇକି ତାମାନେ ବଡ ଗୋଟେ କ୍ୟୁବ ତିଆରି ହବ। ତାହେଲେ ଏଟାକୁ ଆମେ ଏ ନାମ ଦେଇପାରିବ। ଏଟାକୁ A1 A2 A3 ତାର ବାହୁ। ତାହେଲେ A1 ର କ୍ୟୁବ ଏମାନଙ୍କର ଆୟତନ ମିଶିଲା ପରେ ତରଳିବ ମାନେ କଣ
ସେମାନଙ୍କର ଆୟତନ ତରଳିବ। ଏ ତିନିଟା କ୍ୟୁବ ର ଆୟତନ ତରଳିଲା ପରେ ସେମାନଙ୍କୁ ମିଶେଇ ଦେଲେ ବଡ ଆୟତନ, ତା ମାନେ ଏମାନଙ୍କର ଆୟତନ ସହିତ ଏହାର ଆୟତନ ସମାନ। କହିପାରିବି ଏହାର ଆୟତନ କେତେ? କ୍ୟୁବ 4 କ୍ୟୁବ, ଏହାର ଆୟତନ 5 କ୍ୟୁବ ପ୍ଲସ 6 କ୍ୟୁବ ଇକ୍ୱାଲ ଟୁ 13 କ୍ୟୁବ ମୁଁ କହିପାରିବି। 764 225 ପ୍ଲସ 216 କ୍ୟୁବ ହେଲା। ये हচ্ছে 6 10 2 3 4 405 তাহলে এই যে কিউবটা তার আয়তন হচ্ছে 405 ঘন সেন্টিমিটার। তো এই ତିନିଟା ନେଇକି ଆଉ ଗୋଟେ ନୂଆ କ୍ୟୁବ ବନେଇବା ଭିତରେ 1 ବର୍ଗ ସେଣ୍ଟିମିଟର କ୍ଷତି ହେଇଛି। ଏତିକି ମେଟେରିଆଲ ମାନେ ଲଷ୍ଟ ଯାଇଛି, ତାହେଲେ 62 ଲଷ୍ଟ ହେଇଛି। ତାହେଲେ 3 4 3 ଏତିକି ଘନ ବିଶିଷ୍ଟ ଏକ କ୍ୟୁବ ତିଆରି ହେଲା। এটা A1 নাম লিখা যায়। A1 क्यूब A1 इक्वल टू केते 343 रूट क्यूब 7 रो बाहु पहले 7 सेही जो ଆଉ ଗୋଟେ क्यूब पहले ହେଲା A1 केते पहले 7 यार प्रत्येक बाहु होची 7। এই যে क्यूब टा यार समुदाय पृष्ठतल क्षेत्रफल क्यूब रो समग्र पृष्ठतल क्षेत्रफल केते 6x स्क्वायर 6 into 7 into 7 6 into 50 তাহলে 6 9 54 4 2 9 কি তাহলে এটা ঘন সেন্টিমিটার হয়ে যাব বুঝিলা। তাহলে অপশন নম্বর এ হচ্ছে কারেক্ট आंसर। বুঝলা পেলে মানে তাহলে চলো তো ଦେଖିବା নেক্সট क्वेश्चन কোন কইছি। তাহলে এই ଆଜିର ପିଲା ଲାଷ୍ଟ क्वेश्चन हेलो तो कोन କହିଛି the length of largest possible rod can be placed in a cubical room। ଗୋଟେ cubical room ମାନେ ଏକ ଘନାକାର କୋଠରୀରେ ହୋଇପାରୁଥିବା ବଡ ମନେକର ଗୋଟେ ଘନାକାର ମାନେ ତାର ଦେଇଛି ଏଟା କର୍ଣ୍ଣ ଏଟା ଏଟା ଦେଇଛି 35 କର୍ଣ୍ଣ ଦେଇଛି 35। ଆମେ ଜାଣିଛେ କ୍ୟୁବ ର 3a into 35 root 3 ହେଲା ଯିବ a equal to 35 ଯଦି ବାହୁ ପାଇଲେ 35 ହେଲେ 35 सेंटीमीटर ना सेंटीमीटर 35 सेंटीमीटर बाहु विशिष्ट जदि गोटे क्यूब हुए ताले सेथिरे कर्ण केते कर्ण लंब केते रहउची 35 33। तो एते कोन करबा गोटे गोलक एते बडा गोलक केते रहि परिबो सेला से पचारिछि। हम गोलकर व्यास समान या बाहुर केते बोले कहि परिबा ताले व्यास ए गोलकर व्यास समान बाहु बर माने हमर क्यूब रो एक कर्ण बाहु हबो ताले 35 सेंटीमीटर कहि परिबा। ताले व्यासार्ध r समान 35 विभक्त 2 बुझला से पचारिछि को ए गोलकर क्लास में आलोचना करिया पिलाने गोलकर पृष्ठतल
କ୍ଷେତ୍ରଫଳର ସୂତ୍ର କଣ? ହେଉଛି ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ। କେତେ? 22/7 into 35/2 এবং 35/2 তাহলে 7×4 = 35, 2×4 4 5 ହଉଛି correct answer। ହେଲା, ଏ ଥିଲା ପିଲାମାନେ ଆଜିର କ୍ଲାସ। ତେଣୁ ନେକ୍ସଟ କ୍ଲାସ ଆମେ ନେଇ ଆସିବା ଆମ 3D ର 3D ମେନସୁରେସନ ର ହେଲା ଆମର ସ୍ଫେୟାର ବାକି ଅଛି, ବାକି ଅଛି କନ୍ ଅଛି, ତାପରେ ସିଲିଣ୍ଡର ବିଷୟରେ ଏମାନଙ୍କର କନସେପ୍ଟ ତା ସହିତ ଏମାନଙ୍କ ରିଲେଟେଡ କିଛି କ୍ୱେଶ୍ଚନ ଆନ୍ସର ଡିସ୍କସ କରିବା। ଆସନ୍ତୁ ଆଜିକା ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।